ୟୁଟ୍ୟୁବରେ ଲୋକ ବହୁତ କିଛି ସର୍ଚ୍ଚ କରୁଛନ୍ତି। ଦିନ ରାତି ହଉ କି ଏମିତିକି ଭାବିନିଅ କି ରିଲ୍ ଆଡ଼େଇ ଆଡ଼େଇ ଦିନ ପଳାଉଛି, କିନ୍ତୁ ଏବେ ବି ମଧ୍ୟ ଲୋକ ଜାଣିନାହାନ୍ତି ଯେ ରିଲ୍ ଯେଉଁ ଆଡ଼ଉଛନ୍ତି ସେଇଟା ବି କେହି ଜଣେ ଗୋଟେ ବନେଇଛି, ଆଉ ସେ ଭିଡ଼ିଓଟା ସେ ବନେଇକିରି ଏଡ଼ିଟ୍ କରିକିରି ସେ ଭିଡ଼ିଓଟା ଅପଲୋଡ଼ କଲା ପରେ ଯାଇକି ଆମ ପାଖକୁ ଆସିଛି। ହେଲେ ଆମେ ଗୋଟେ ପଏଣ୍ଟକୁ ମେନ୍ ଧ୍ୟାନ ଦେଇକି ରଖିବା, ସେ ଭିଡ଼ିଓଟା ସେ କାହିଁକି ବନେଇଲା? ସେ କୌଣସି ଗୋଟେ କାରଣ ଯୋଗୁଁ ତ ଭିଡ଼ିଓଟା ବନେଇଥିବ ନା। ଆଜିର ଟାଇମ୍ର ଲୋକ ଆଳୁ ପନିରକି ମିଶେଇକି କେମିତି ରୋଷେଇ କରାଯାଏ ସେଇଟା ବି ଲୋକ ଶିଖୁଛନ୍ତି ୟୁଟ୍ୟୁବରୁ ସର୍ଚ୍ଚ କରିକି, କିନ୍ତୁ ଏଇଟା କିଏ ଶିଖିବା ପାଇଁ ଚେଷ୍ଟା କରୁନାହାନ୍ତି ଯେ ସେ ଭିଡ଼ିଓଟା ଯେଉଁ ବନେଇକିରି ଛାଡ଼ିଛି ସେ କାହିଁକି ବନେଇକି ଛାଡ଼ିଛି। ଏବେ ଏଇ ପଏଣ୍ଟଟାକୁ ଭାବ, ତାପରେ ଜାଣିପାରିବ ଯେ ଭିଡ଼ିଓ କାହିଁକି ବନାଯାଏ। ଓକେ, ଆଜିର ଟାଇମ୍ରେ ୟୁଟ୍ୟୁବରେ ଲୋକ ବହୁତ କିଛି ଭିଡ଼ିଓ ଢାଳୁଛନ୍ତି, ଆଉ ସେଗୁଡ଼ାକ ନିଜେ ଶିଖିକିରି ଭିଡ଼ିଓ କେମିତି ଢାଳାଯାଏ, କେମିତି ଏଡ଼ିଟ୍ କରାଯାଏ, ସବୁଗୁଡ଼ାକ A to Z ପୁରା ଶିଖୁଛନ୍ତି, ଆଉ ଦିନ ରାତି ପୁରା ମାନେ ଡ୍ୟୁଟି ବି କରୁଛନ୍ତି। ମୁଁ ବି କରୁଛି, ମୁଁ ବି ଡ୍ୟୁଟି କରୁଛି, ଡ୍ୟୁଟି ଉପରେ ବି ଭିଡ଼ିଓ ଦେଖିକି ଶିଖୁଛି। ଘରକୁ ଆସିଲା ପରେ କେମିତି ଭିଡ଼ିଓ ଏଡ଼ିଟ୍ କରାହେବ, ଭିଡ଼ିଓ କେମିତି ବନାହେବ, ଏଗୁଡ଼ାକ ବି ଦେଖୁଛି। ଏମିତି ନୁହଁ କି ସ୍କ୍ରିନ୍ ମାନେ ପୁରା ରିଲ୍ ଦେଖୁଛି ତ ରିଲ୍ ଦେଖୁ ଦେଖି ପୁରା ମାନେ ରିଲ୍ ଆଡ଼ଉଛି, ଏମିତି ନୁହଁ। ଆମକୁ ଟାଇମ୍ ବି ମିଳୁନି, କେତେବେଳେ ଏଡ଼ିଟ୍ କରିବି, କେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ମୋତେ ବି ଟାଇମ୍ ମିଳିନଥାଏ। ଭିଡ଼ିଓ କୋସିସ୍ କରୁଛି କେମିତି ଭିଡ଼ିଓ ଆସିବ, ଆଉ ଲୋକ ବି ମଧ୍ୟ ଚେଷ୍ଟା କରୁଛନ୍ତି। ୟୁଟ୍ୟୁବର୍ ହେବା ଏତେ ସହଜ କଥା ନୁହଁ। ଯେମିତି ଗୋଟେ କମ୍ପାନୀରେ ହଉ କି କେଉଁଠି ବି ହଉ ଗୋଟେ କାମ କଲେ ଆମକୁ ଗୋଟେ ପେମେଣ୍ଟ ହିସାବରେ ମିଳେ, ସେଇ ହିସାବରେ ଆମକୁ ବି ମଧ୍ୟ ଶିଖିବାକୁ ପଡ଼ୁଛି ଯେ ଆ ପାଖରେ କାମ କଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ। ୟୁଟ୍ୟୁବରେ ବି କାମ କଲେ କୌଣସି ନିୟମ ଅଛି କି କ'ଣ ଅଛି ସେଗୁଡ଼ାକ ଦେଖିବାକୁ ପଡ଼େ। କପିରାଇଟ୍ ଆସିବ କି ନ ଆସିବ ସେଇଟାକୁ ବି ମଧ୍ୟ ଧ୍ୟାନ ଦେବାକୁ ପଡ଼େ, କି ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ କପିରାଇଟ୍ ତ ନ ଆସିବ, ଏଗୁଡ଼ାକୁ ବି ମଧ୍ୟ ଧ୍ୟାନ ଦେବାକୁ ପଡ଼ୁଛି। କିନ୍ତୁ ଲୋକ ସେଇଟା ବୁଝିବେନି, ଭିଡ଼ିଓ ଛାଡ଼ିଦେଲା ବାସ୍, ଭିଡ଼ିଓ ଆସୁ ଭଲ ଆଉ କି ନ ଆଉ ଭିଡ଼ିଓ ଆଡ଼େଇ ଦେବି ବାସ୍, ଦେଖିବେନି ବି ଭଲସେ, ତ କ'ଣ ମିଳିବ? କିଛି ଭ୍ୟାଲ୍ୟୁ। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କାହିଁକି ମାନେ କ'ଣ ପାଇଁ ଗୋଟେ ଶିଖିବା ପାଇଁ ଗୋଟେ ଜିନିଷ ଟାଇମ୍ ଲାଗେ, ତ ସେଇ ଟାଇମ୍କୁ ଆମେ କେମିତି ବାହାର କରିକି ଟାଇମ୍ ଦେବା ସେଇଟା ଶିଖନ୍ତୁ। Thank you, Jay Jagannath.